ତମେ ଆସିବ ତମ ଶୋରେ। ଚେକିଂ ଦେଖୁଛନ୍ତି ଆମେ କରୁଛୁ ବମ୍ ବଜେଇ ସମାଜ ରାଷ୍ଟ୍ର ସଭାର ଯେମିତି କେହି ଚଢ଼ି ପାରୁନାହାନ୍ତି ସେଇଟା ଆମେ ରଖିଦେଇଛନ୍ତି କ୍ୟାମେରା ବାଟେ ପାଇଁ। ମୋ ସାଙ୍ଗରେ ସିଏ ବି ଚଢ଼ୁଛନ୍ତି, ମୋ ସାଙ୍ଗରେ ଭାନୁ ବି ଚଢ଼ୁଛନ୍ତି, ଆଉ ମୁଁ ବି ଆରୋନ ବି ଚଢ଼ୁଛନ୍ତି। ବହୁତ ସୁନ୍ଦର ଜାଗା ଆସିଲେ ଅନୁଭବ କରନ୍ତୁ। ବହୁତ ବଢ଼ିଆ ଜାଗା ଅବଶ୍ୟ ଆସିବ ଏଠିକି। ଅନିଶ ମିଶ୍ର ଏଠି ବାଡ଼ି ଧରିକି ଛିଡ଼ା ହେଇଛନ୍ତି ଫର୍ ନୋ ରିଜନ୍। ଅଗ୍ରୱାଲ ସାର୍ଙ୍କର ଟପ୍ ଫ୍ୟାନ୍ ସ୍ୱାଗତ ଦ୍ୱାରା ଅଛନ୍ତି ଆପଣ ଦେଖିପାରୁଥିବେ। ସୁମିତ ଅଗ୍ରୱାଲ ସାର୍ଙ୍କର ଟପ୍ ଫ୍ୟାନ୍। ଆସନ୍ତୁ ଆପଣ ବି ଆସନ୍ତୁ। ୟୁଟ୍ୟୁବରେ ସବୁ କମେଣ୍ଟ ପଢ଼େ ତାଙ୍କର 21ଟା